नमस्कार दर्शक बंधु, जय जगन्नाथ। पुणी एक नूतन अध्याय को आपण मानक स्वागत। आज हूँ रविवार। आपण मैंने गत सप्ताह अनेक गुड़े प्रश्न पचारि से प्रश्न गुड़िक प्रश्न उत्तर आज कार्यक्रम दिजिव। आपण मैंने जोबले प्रश्न लिखुंट सर्वप्रथमें निज शुभ नाम लिखतु, क्यों जगार प्रश्न पचार नाम लिखतु, राशि नक्षत्र लग्न एवं लग्न अनुजाई ग्रह मानकर स्थिति कौन रही कमेंट बॉक्स रे लिखतु। आपणकर गोटे जोड़े समस्या जहाँ भी रही स्थानित करतु। पूर्वर जो मैंने प्रश्न गुड़िकर उत्तर अनेक थर पाई से छत मस व्यवधान पर पुनः प्रश्न गुड़िक पचारतु, जहाँफल नुआ दर्शकों यही कार्यक्रम सामिल कर दर्शक बंधु। आसतु प्रश्नोत्तर कार्यक्रम आरंभ करवा। प्रथम प्रश्न नवा पचारि भाग्यधर बारिक, तांकर मिथुन लग्न धनुराशि सरकारी चाकरीर जोग अच्छी कि नाई एवं ल म्यारेजर जोग अच्छी कि नाई से विषय से जानापी चाहते। जगतसिंहपुर से प्रश्न टे पचार मिथुन लग्नर पंचम स्थान में बृहस्पति, षष्ठ स्थान में राहु, बुध, शुक्र, रवि जोग रही, सप्तम स्थान में मंगल चंद्रंकर जोग रही, नवम स्थान में शनि, द्वादश स्थान में केतुंकर अवस्थान रही। आपणकर जन्मजातक सरकारी चाकरीर जोग किछि ना किछि रही, आपण से दिगरे बारंबार परिश्रम जारी रखिथांतु। भाग्याधिपति शनि भाग्यस्थान में बसिथिबारु आपणकर भाग्य बल भल रही, जातक कर्मजोग भल रही। केवल निज मानसिक स्थिति को दूर रखी प्रत्येक कार्य करने चेष्टा करूँ। जन्मजातक लव को नहीं पुनर्जोग ना हुए तो किसी दिन आप लव करते ब्रेकअप रूप नहीं पारे। दर्शक बंधु एवं आसतु आउ एक प्रश्न नवा पचार चित्तरंजन साहू ढेंकानाळरू बिछा राशि विवाह क्यों दिगरे हम केबे हम तांकर उत्तराषाढ़ा नक्षत्र मकर राशि लग्न तांकर होउची सिंह लग्न। सिंह लग्नर पंचम स्थान में शनि, षष्ठ स्थान में चंद्र राहु, नवम स्थान में मंगल, दशम स्थान में शुक्र, एकादश स्थान में रवि बृहस्पति, द्वादश स्थान में बुधों सहित केतुंकर जोग रही। आपणकर जन्मजातक विलंबित तो विवाह जोग रही, विवाह प्रस्ताव गुड़िक सहजरे फाइनाल हो पारना। बाघर को नहीं जेहेतु विलंबित जोग रही आपण को मु समय गोटे कौच यही समय मध्य विवाह हबार संभावना रहिब। 2022 मसीहा मे मास ठारु 2025 मसीहा मार्च मास पर्यंत पूर्ण विवाह जोग रहुची। जन्मजातक शनि बकरी रही जहाँफल विवाह कार्य गुड़िक संपादित सहजरे हो पारना। एवं आपण राशि गुरुसूति ना ए वर्ष प्रायत सेमती पूर्ण जोग रहुना, तथापि आप चेष्टा प्रचेषा जारी रखि थांतु। घर ठार पश्चिम दिग कि दक्षिण दिगरे विवाह होबार संभावना अधिक रही। दर्शक बंधु एवं आसतु आउ एक प्रश्न नवा पचार संतोष खाड़ंगा, तांकर फ्यूचर वाइफ देखा केमिति होइतिबो विवाह केबे हबो से विषय से जानापी चाहते। आसतु तांकर जन्मजातक देखा लग्न तांकर मकर राशि, तांकर कुंभ राशि सतविशा नक्षत्र, मकर लग्नर द्वितीय स्थान में शनि एवं चंद्रंकर जोग रही, चतुर्थ स्थान में केतु, सप्तम स्थान में रवि सहित शुक्रंकर जोग रही, अष्टम स्थान में बुध, नवम स्थान में मंगल, दशम स्थान में राहु, एकादश स्थान में बृहस्पति स्थिति रही। आपणकर जन्मजातक विलंबित विवाह जोग रही, विवाह प्रस्ताव गुड़िक सहजरे फाइनाल न हो पारे ए वर्ष, किंतु जोग गुड़िक प्रायत एवं चलुची। जेहेतु आपणकर कुंभ राशि, कुंभ राशि द्वितीय स्थान में गुरुसूति रहुच, तेणु 2022 मसीहा एप्रिल मास ठारु 23 मसीहा एप्रिल मास मध्य विवाह को नहीं जोग रहुच। आपणकर जीवनसाथी देखा सुंदर हेबे। दर्शक बंधु एवं आसतु आउ एक प्रश्न नवा पचार प्रफुल्ल बेहरा डली मेष राशि अश्विनी नक्षत्र, झील एक वर्ष है बाप घरे रही, शाशुघर लोक कि स्वामी आक्सेप्ट करना, बहार एक मस हो गला दुई मस पर सब डिस्टर्बेंस है। आसतु तक जन्मजातक देखा लग्न तर मिथुन, मिथुन लग्न में बृहस्पति, द्वितीय स्थान में केतु, सप्तम स्थान में शुक्र, शनि, बुध, मंगल, अष्टम स्थान में राहु, रवि, एकादश स्थान में चंद्रंकर जोग रही। जन्मजातक सप्तम स्थान में
4 କୋଟି ଗ୍ରହଙ୍କର ଯୋଗ ରହିଛି, ହୁଏତ କୌଣସି ଲଭ୍ ମ୍ୟାଟରକୁ ନେଇ ଏମିତି ସମସ୍ୟା ହୋଇଛି, କିମ୍ବା କୌଣସି ସେକ୍ସୁଆଲ ରିଲେସନସିପ୍କୁ ନେଇ କିଛିଟା ସମସ୍ୟା ମଧ୍ୟ ଦେଖାଯାଇଛି ଜନ୍ମଜାତକରେ। ତେଣୁ ଏସବୁ କଥାକୁ ନେଇ କିଛି ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ଜନ୍ମଜାତକରେ ବଳବତ୍ତର ରହିଛି। ଝିଅକୁ କୁହନ୍ତୁ ପ୍ରତ୍ୟେକ ଦିନ ଶୁକ୍ରବାରର ଶୁକ୍ଳପକ୍ଷଠାରୁ ମା କାର୍ତ୍ତେନିଙ୍କର ମନ୍ତ୍ର 108 ଥର ଲେଖାଏଁ ପ୍ରତ୍ୟେକ ଦିନ ଶ୍ରଦ୍ଧା ଭକ୍ତି ସହକାରେ ଜପ କରିବ, ହୁଏତ ଜୀବନସାଥୀ ତାଙ୍କୁ ମଧ୍ୟ ଭବିଷ୍ୟତରେ ଆକ୍ସେପ୍ଟ କରିପାରନ୍ତି। ଏପରି ଯୋଗରେ ପ୍ରାୟତଃ ବିଭିନ୍ନ ସମୟରେ ଡିଷ୍ଟର୍ବାନ୍ସ ବା ବିବାଦ ମଧ୍ୟ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦର୍ଶବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା ପଚାରିଛନ୍ତି। ଅଭିନନ୍ଦନ କୁଅଁର ଭଦ୍ରକରୁ, ତାଙ୍କର ମୀନ ରାଶି ଧନୁଲଗ୍ନ ଉତ୍ତର ଭାଦ୍ରପଦ ନକ୍ଷତ୍ର, ସେ SSC ରେଲୱେ ଏକ୍ଜାମ୍ ଦେଉଛନ୍ତି, ସେ ବାରମ୍ବାର ମଧ୍ୟ ଫେଲୁଅର୍ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ଧନୁଲଗ୍ନ, ଧନୁଲଗ୍ନର ତୃତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ କେତୁ, ନବମ ସ୍ଥାନରେ ମଙ୍ଗଳ, ଏକାଦଶ ସ୍ଥାନରେ ଶୁକ୍ର, ଦ୍ୱାଦଶ ସ୍ଥାନରେ ବୁଧ, ରବି, ବୃହସ୍ପତିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଭାଗ୍ୟାଧିପତି ଦୁର୍ବଳ ରହୁଥିବାରୁ ଆପଣଙ୍କର ସଫଳତାରେ ଏହା ବାଧକ ସାଜୁଛି। ଆପଣଙ୍କର ଜାତକରେ କର୍ମ ଭାବର ଗ୍ରହ ମଧ୍ୟ ଦୁର୍ବଳ ରହୁଥିବାରୁ ଜାତକରେ କର୍ମଟିଏ ପାଇବା ପାଇଁ ମଧ୍ୟ ସମସ୍ୟା ରହିଛି। ଆପଣ ଦୂର ସ୍ଥାନରେ ଜବ୍ କରିବାର ସମ୍ଭାବନା ଅଧିକ ପ୍ରାପ୍ତି କରିବେ, ଏବଂ ବିଦେଶ ଯାତ୍ରା କରି ଯଦି କୌଣସି ଜବ୍ କରିବା ପାଇଁ ଚାହୁଁଛନ୍ତି, ଜାତକଟି ପ୍ରାୟତଃ ଭଲ ରହିଛି। ଯେହେତୁ ଜାତକରେ କର୍ମ ଏବଂ ଭାଗ୍ୟର ଯୋଗ ଭଲ ନାହିଁ, ତେଣୁ ଆପଣଙ୍କୁ ଜବ୍ କ୍ଷେତ୍ରରେ ଭଲ ସଫଳତା ଗୁଡ଼ିକ ମିଳିପାରୁ ନାହିଁ। କିନ୍ତୁ ଜାତକରେ ଆର୍ଥିକ ରୋଜଗାରର ସ୍ଥିତି ଭଲ ରହିଛି, ତେଣୁ ଭବିଷ୍ୟତରେ ଭଲ ସଫଳତା ମିଳିବାର ଯୋଗ ରହିଛି। ଏ ବର୍ଷ 2022 ଏପ୍ରିଲ ମାସ ଠାରୁ 23 ଏପ୍ରିଲ ମାସ ପର୍ଯ୍ୟନ୍ତ କିଛି ସୁଯୋଗ ଆପଣଙ୍କ ପାଖକୁ ଆସିବାର ଅଧିକ ସମ୍ଭାବନା ରହୁଥିବାରୁ ଆପଣ ସେ ଦିଗରେ ବାରମ୍ବାର ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି ସଫଳତା ଆପଣଙ୍କୁ ମିଳୁନାହିଁ, ପ୍ରାଇଭେଟ ସେକ୍ଟରରେ ଚେଷ୍ଟା କରନ୍ତୁ, କାରଣ ଭାଗ୍ୟ ଯଦି ସପୋର୍ଟ ନକରେ ବେଳେବେଳେ ହେଲା କାର୍ଯ୍ୟ ମଧ୍ୟ ହୋଇନଥାଏ। ତେଣୁ ନିତ୍ୟଦିନ ସୂର୍ଯ୍ୟ ଉପାସନା କରନ୍ତୁ, ମାଣିକଟିଏ ଆପଣ ଧାରଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା ପଚାରୁଛନ୍ତି। ପ୍ରିୟା, ତାଙ୍କର ଶତବିଶା ନକ୍ଷତ୍ର କୁମ୍ଭ ରାଶି ମିଥୁନ ଲଗ୍ନ, ବିବାହ କେବେ ହେବ, କେଉଁ ଦିଗରେ ହେବ, ବୈବାହିକ ଜୀବନ କିପରି ରହିବ? ଲଗ୍ନ ତାଙ୍କର ମିଥୁନ, ମିଥୁନ ଲଗ୍ନରେ ମଙ୍ଗଳ, ଦ୍ୱିତୀୟ ସ୍ଥାନରେ ରବି ଶୁକ୍ର, ତୃତୀୟ ସ୍ଥାନରେ ବୁଧ ରାହୁ, ନବମ ସ୍ଥାନରେ ଚନ୍ଦ୍ରକେତୁ, ଦଶମ ସ୍ଥାନରେ ବୃହସ୍ପତି, ଏକାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ ଆପଣଙ୍କର ଜନ୍ମଜାତକରେ ରହିଛି। ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ଦୋଷ ରହିଛି, ତେଣୁ ଯାହାକୁ ବିବାହ କରିବେ ସେ ବ୍ୟକ୍ତିର ମଙ୍ଗଳ ମଧ୍ୟ ଯଦି ଲଗ୍ନ ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ କିମ୍ବା ଦ୍ୱାଦଶରେ ଥିବ, ତାହେଲେ ଏହା ଶୁଭପ୍ରଦ ହେବ। ଏବଂ ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଶ୍ରୀ ହନୁମାନଙ୍କର 40 ପାଠ କରନ୍ତୁ, ଦାମ୍ପତ୍ୟ ଜୀବନକୁ ଏହା ସାମାନ୍ୟତମ ମଧ୍ୟ ପ୍ରଭାବିତ କରିପାରେ। ତେଣୁ ଜାତକ ମେଳକ କରି ବିବାହ କଲେ ବୈବାହିକ ଜୀବନ ସୁଖପ୍ରଦ ହେବ। ବିବାହକୁ ନେଇ ଯୋଗ ଗୁଡ଼ିକ ଯଦି ଦେଖିବା, ଆପଣଙ୍କର ରାଶି ହେଉଛି କୁମ୍ଭ ରାଶି, କୁମ୍ଭ ରାଶିରେ ଏବେ ପ୍ରାୟତଃ ଗୁରୁସ୍ଥିତି ରହୁଛି, ତେଣୁ ଆସନ୍ତା ବର୍ଷ ତା 23 ଏପ୍ରିଲ ମାସ ମଧ୍ୟରେ ବିବାହକୁ ନେଇ ପ୍ରବଳ ସମ୍ଭାବନା ରହିଛି। ଆପଣ ସେ ଦିଗରେ ବାରମ୍ବାର ପ୍ରୟାସରତ ହୁଅନ୍ତୁ, ଘରଠାରୁ ପଶ୍ଚିମ ଦିଗ ନଚେତ ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗରେ ବିବାହ ହେବାର ସମ୍ଭାବନା ରହିଛି। ଆପଣ ନିଜ ପସନ୍ଦରେ ଆରେଞ୍ଜ ମ୍ୟାରେଜ୍ କରିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା ପଚାରିଛନ୍ତି। ଶୁଭସ୍ମିତା ନାୟକ, ତାଙ୍କର ବୈବାହିକ ଜୀବନ କିପରି ରହିବ, ସନ୍ତାନ କଷ୍ଟ ଯୋଗ ଅଛି କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମେଷ ଲଗ୍ନ ତାଙ୍କର ଧନୁରାଶି, ଆସନ୍ତୁ ତାଙ୍କ ଜାତକ ଦେଖିବା। ମେଷ ଲଗ୍ନରେ କେତୁ, ସପ୍ତମ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ରବି, ବୃହସ୍ପତି ବୁଧ, ନବମ ସ୍ଥାନରେ ଶୁକ୍ର, ମଙ୍ଗଳ ଚନ୍ଦ୍ର, ଏକାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ବୈବାହିକ ଜୀବନରେ ମିଶ୍ରିତ ଶୁଭ ଅଶୁଭ ଫଳ ପ୍ରାପ୍ତି କରିବେ, ପରସ୍ପର ମଧ୍ୟରେ ଭଲ ବୁଝାମଣା ରହିବା ଆବଶ୍ୟକ। ଯେହେତୁ ରାହୁ କେତୁଙ୍କର ପ୍ରଭାବ ଦାମ୍ପତ୍ୟ ଘରକୁ ରହୁଛି, ତେଣୁ ବେଳେବେଳେ ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣାରେ ଅଭାବ ରହିଥାଏ। ଅନ୍ୟଥା ପ୍ରାୟତଃ ଦାମ୍ପତ୍ୟ ଜୀବନରେ ଆପଣ ସୁଖ ପ୍ରାପ୍ତି କରିବେ, କିନ୍ତୁ ସନ୍ତାନକୁ ନେଇ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ସନ୍ତାନର କାରକ ଗ୍ରହ ବୃହସ୍ପତି ପ୍ରାୟତଃ ଅଶୁଭରେ ରହୁଛନ୍ତି, ରବି ମଧ୍ୟ ପଞ୍ଚମାଧିପତି ଜନ୍ମଜାତକରେ ଅଶୁଭରେ ରହୁଥିବାରୁ ବିଳମ୍ବରେ ସନ୍ତାନ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅଧିକାଂଶ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣ ଯଦି ପ୍ରଶ୍ନର ଉତ୍ତର ପାଇନାହାନ୍ତି, ପୁନଶ୍ଚ ଆଜିର କମେଣ୍ଟ ବକ୍ସରେ ଭଲ ଭାବରେ ପ୍ରଶ୍ନଗୁଡ଼ିକ ଲେଖନ୍ତୁ।
ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଜୟ ଜଗନ୍ନାଥ। ଧନ୍ୟବାଦ।